ତା ଭିତରେ ବିଜେପି ବାଲା ନିଜେ ନରେନ୍ଦ୍ର ମୋଦି ଚା ବିକୁଥିଲା, ତା ହାତ ବିଣ୍ଡି ଯାଇନି, ତାରି ଭିତରେ ସେ ପଶିକି ରହିଯିବ। ଗୋଟେ ଦେଇଛି, ଗୋଟେ ଯାଉ ପୋଷ୍ଟ କାର୍ଡ ଚାରିଆଡ଼ୁ, ହିମାଳୟରୁ କନ୍ୟାକୁମାରୀ ଯାଉ, ନବୀନ ଭାଇ ଇଏ ନରେନ୍ଦ୍ର ମୋଦି ସେ ପୋଷ୍ଟ କାର୍ଡ ଭିତରେ ଜଳିଯାଉ, କିଛି ଅସୁବିଧା ନାହିଁ। କେବଳ ଲୋକ ସଚେତନ ପାଇଁ, ଲୋକଙ୍କୁ ମୋଟିଭେଟ୍ କରିବା ପାଇଁ, ଲୋକଙ୍କୁ ସବୁ କଥା ଜଣାଇବା ପାଇଁ, ଯେଉଁ ଦୁର୍ନୀତି କରିଛି ନରେନ୍ଦ୍ର ମୋଦି, ଯେଉଁ ରେଟ୍ ବଢ଼େଇଛି ଡିଜେଲ ପେଟ୍ରୋଲ ଗ୍ୟାସ GST, ତାରି ଉପରେ ଲୋକ ଜାଣନ୍ତୁ। ଏବଂ ଗଣତନ୍ତ୍ରରୁ ହତ୍ୟା କରିଛି ରାହୁଲ ଗାନ୍ଧୀ MPରୁ କାଢ଼ିକିରି ଜେଲକୁ ପଠାଇକି ED ଜରିଆରେ 42-42 ଘଣ୍ଟା ଜାରା କରିକିରି, ଏସବୁ ଲୋକେ ଜାଣନ୍ତୁ।